नट्टा एते सुंदर समुद्रटा को पटेदेली दीटा जाक मते सरखार करदे मो खाइबा भात रे धूली पकाई देले आउ कोनो जड़ी हो संपर्क ना आउ होबनी एटी बसी चुचुमा खाऊ चुचुमा नढ़ई करू अच्छा हो रे पुआ इमिति दागे देबी जे अखा धोउथव गुण गाउथव अब टेंशन कौन चॉकलेट तो खाऊ टेंशन कौन खाई काठी बाहर कर सारे पैसा ना पैसा आनु खाई सारे तो पाखे भी ना ना शुणा कौन आस तू पैसा लगे आ माड़ खाई आहरी मेचाई खाई माड़ तो खाइबा कहीं छाड़ा जरी फरी सब खाइब हाँ मद बिक्री कर सरकार लक्षे टंका पुरस्कार पाइले एथर गंठी बात जंत्रणारु संपूर्ण मुक्ति राशि फल अच्छा अच्छा ଏଇଟା ଯୋଉ ପଢ଼ୁଥିଲ ରୁହ ମା ଏମିତି କାହିଁ ଉଚେଇ ପକଉଛ ସେ ଲକ୍ଷେ ଟଙ୍କାଟା ଟିକେ କ'ଣ ଡାକଉଥିଲ ଯୋଉ ଜାକି ହେଇଯାଉଛ ତାକୁ ଖୋଲିକି ପଢ଼ୁନ ଲକ୍ଷେ ଟଙ୍କା ପୁରସ୍କାର ତମେ ଏଇଟା ପଢ଼ୁନଥିଲ ଆମେ ଏଇଠି ଶୁଣୁଥିଲୁ ହଁ ମୁଁ ପଢ଼ୁଥିଲି ଆମେ କ'ଣ ଓଲା ଆମେ ବୋକା ହେଉଛ ନା ଆମେ କାଲା ଆରେ ଯୋଉ ମଦ ଯୋଉ ସବୁ ବେପାର କରୁଛନ୍ତି ସେଇଟା ମଦ ବେପାର କରିକି ସରକାରଙ୍କ ପାଖରୁ ଲକ୍ଷେ ଟଙ୍କା ପାଉଛନ୍ତି ଆଉ କ'ଣ କରିବ ଏଇଟା ନୂଆ କଥାଟା ତମକୁ କହିଲିନି ତମେ କେମିତି ମୋ ସାଙ୍ଗରେ ଝଗଡ଼ା କରୁଛ ଆଉ ଲକ୍ଷେ ଟଙ୍କାଟା କେଉଁଦିନ ଦେବେ ଆରେ ଦେବେ କିଏ ତମେ ଯେତେ ବିକ୍ରି କରିବ ତମକୁ ସରକାର ଖୋଜି ତମକୁ ଆଣି ଟଙ୍କା ଦେବେ ତମେ ପୁଣି ସେ କର୍ମ କଲେ ଦେବେ ନା ସିମ୍ ଦେଇଦେବେ ମାନେ ସେ ଆଣିକି ଆମ ଘରେ ଆଣିକି ଦେବେ ଆରେ ଛାଁ ଦେବେ ହେଲା ସେ ଜିନିଷଟା ଛାଁ ଦେବେ ହେଲେ ମୁଁ ତମକୁ ବତେଇ ଦିଅନ୍ତି କିନ୍ତୁ ମୁଁ ତମକୁ କହିଦେଲେ ବା ତମେ ଖାଲି ମୁହରି ଚେର କାଟୁଛ ଆମେ ଆମର କରୁଛୁ ଖାଲି ଆମକୁ ମଦର ଡିଜାଇନ୍ ଗୁରା କହିଦେ କ'ଣ କ'ଣ କେମିତି କ'ଣ କେତେ ପ୍ରକାର କ'ଣ ଇଏ ଆରେ ଡିଜାଇନ୍ ମନେ ରଖୁନ ଖଜୁରୀ ଗଛରୁ ତାଡ଼ି ଆଉ ତାଳ ଗଛରୁ ତାଡ଼ି ଭାତରୁ ତୋରାଣୀ ପୁରେଇକିରି ହାଣ୍ଡିଆ ହାଣ୍ଡିଆ ଗୋଟେ ମଦ ଭାତକୁ ନେଇକି ଥୋଇଦେବ ସେ ତାର ହେଇଯିବ ହାଣ୍ଡିଆ 10 ଦିନ ପରେ ଖୋଲିବ ହାଣ୍ଡିଆ ଏଗୁଡ଼ା ସବୁ କରିକି ତମେ ସବୁ ଇଏ କରିବ ଆଉ କ'ଣ କମ୍ ତୋରାଣୀ ଆମ ଲାଇଫ୍ରେ ଫପାରିଲେଣି ଏ ପେପର୍ଟା ଯଦି ଆଉ କାହା ହାତରେ ପଡ଼ିଯିବ ତାହେଲେ ସେମାନେ ବି ଲକ୍ଷେ ଟଙ୍କା ସରକାରଠୁ ପାଇଯିବେ ଆମେ ଗୋଟେ କାମ କରିବା ଏ ପେପର୍ଟାକୁ ବାସ୍ ବାସ୍ ଆମେ ଯାଉଛୁ କଥା କୁହା କପିଲା ଯୋଡ଼ିକ ଯାକ ଶୁଣିଲେ ଲାଗେ କମ୍ପ ପବନ ତାଙ୍କ ଯେବେ କାଠି ହେବେ ହାତୀକି ବାନ୍ଧି ହଳ କରିବେ ନିଆଁ ମାରି ନଈ ଏଇଠି ଓଲା ଦୁଇଟା ପେପର ଯେମିତି ମାର୍କେଟରେ ଗୋଟାଏ ଆଉ ଏମିତି ନାମ ନବ ଚକୋଲେଟ୍ ଖାଉଛ ଗୋଟା ଗୋଟା ହାତରେ ଧରି କ'ଣ ଡବା ଧରି ବୁଲିବ ଆଜି ତାହେଲେ ଆମେ ହାଣ୍ଡିଆ ବିଷୟରେ ଶିଖିକି ଆସିବା ଆଜି ତୁ ମୁଁ କିଛି ବୁଝିପାରୁନି ତୁ ତ ଛତାଟାକୁ ଓଲଟା ମୁଣ୍ଡେଇଲୁ ତୁ ସେଟା ମତେ କହିଛୁ ଛତା ଓଲଟା ମୁଣ୍ଡେଇକି ଚାଲ ଇଏ କି ପ୍ରକାର ବୁଦ୍ଧି ଭାଇ ଚପ୍ ମୂର୍ଖ କୋଉଠିକା ଛତାଟା ଓଲଟା ମାରିଲେ ଲୋକଙ୍କର ପ୍ରାୟ ଟାଇମ୍ ବେଣ୍ଟ ନଷ୍ଟ ହେଇଯାଉଛି ବେଣ୍ଟଟା ନଷ୍ଟ ହବନି ଆଉ ବେଣ୍ଟ ନଷ୍ଟ ହବନି ସେଟା ଘରେ ପହଞ୍ଚିଲା ବେଳକୁ ହାଣ୍ଡିଆ ପାଣି କଲେକ୍ସନ୍ ଏବେ ଯୋଉ ପୃଥିବୀରୁ ଯୋଉ ଜଳ ସରିଯାଉଛି ବର୍ଷା ପାଣିଟା ସଂରକ୍ଷିତ ରହିଲା ବଟ ହଁ ନଟ ବଡ଼ ହେଲେ ତୁ ଗୋଟେ ବୈଜ୍ଞାନିକ ହଉ ଆରେ ଦେଶ ଦୁନିଆ ପୁରା ବଦଳିଲା ହେଲେ ଇଏ ଦିଟା ଗଲା ମା ବଦଳି ଗଲେ ଦେଖୁନୁ ତିନି ଟାଙ୍କ କେମିତି ହସୁଛନ୍ତି ମଶାଣୀ କୁକୁର ଭଳି ଅବସ୍ଥା ନାହିଁ
ରଙ୍ଗ କଳା ପୁଣି ଗୋଟେ ମଣ୍ଡରେ କଳା ଚିତା ମାରିଦେଇ ପଳେଇ କଣ ସେ ଦେଖାହଉଛି ଲଣ୍ଠନରେ ବୋଧେ ଘସି ହେଇଯାଇଛି ଆମକୁ ଦେଖିକି ହସୁଛନ୍ତି ଛାଡ଼ ମୁଁ ତୁ ଆମେ ଯେଉଁଥିପାଇଁ ଆସିଥିଲେ ସେଇଟା ପଚାର ଆଚ୍ଛା ହାଣ୍ଡିରେ କେତେ ଅଛି ଟୋଟାଲ ଟୋଟାଲ ଆଜି ବୋଧେ ମୋର ଭଲ ବେପାର ହବ ସବୁ ତକ ପଳେଇବା ବୋଧେ ମାଲୁ ମା ଏ ତମେ ସବୁ ଯା ମାଇକିନା ପିଲା ତୁ ଗୋଟେ କଣ ଦେଖି ଡାକ ହିସାବ ଲଗେଇକି ଆଚ୍ଛା ଇଏ ମାଇକିନା କଣ ଜଗଣି ଖା ଇଏ ମାଇ ପିଲା ଏ ଯୋଉ ହାଣ୍ଡିଆଟା କେମିତି କଣ ତିଆରି ହଉଛି ହାଣ୍ଡିଆ ଏଇ ଭାତ ତରଣି ପଚିଗଲେ ହେଇଗଲା ହାଣ୍ଡିଆ ତାଦେ ଟିକେ ଲଙ୍କା ପାଉଡର କହିଦବ ହାଣ୍ଡିରେ ରଖିଲେ ହାଣ୍ଡିଆ ତାଟିଆ ରଖିଲେ ତାଟିଆ ଥାଳି ରଖିଲେ ଥାଳିଆ ହାଣ୍ଡିଆ ହେଲା ଇଏ ଗୁଡ଼ାକ ତୁ କାଇଁ ହସୁଛୁ ମୁଁ ଜାଣିପାରୁନି ମୁଁ କ'ଣ ହସୁଛି ମୋତେ ଷଠି ମା ହସୁଛି ଆଉ ଜମ ହସୁଥିବ ନା ତତେ କହିଲୁନି ମୁଁ ଗୋଟେ ଖାତା କଲମ ନେଇକି ଆସିଥାନ୍ତି ଲେଖି ନେଇକି ପଳେଇଥାନ୍ତେ ଆଚ୍ଛା ବୋତଲଟା କେତେ ଟଙ୍କା ବୋତଲ 30 ଟଙ୍କା ଆମେ ଟଙ୍କାଟା କମେଇ ଦବା ଶଳା ତୋରାଣୀ ବିକିକି ଏତେ ଟଙ୍କା ତୋରାଣୀ 30 ଟଙ୍କା ବାବାରେ ବାବା ଆମେ ଜାଣିଥିଲେ କମ୍ ତୋରାଣୀ ଫୋପାଡ଼ିଛନ୍ତି ଆମେ ଖରାଦିନେ ମୁଁ ହାଣ୍ଡିଆ ହାଣ୍ଡିଆ ତୋରାଣୀ ଫୋପାଡ଼ିଛି ହେ ଭଗବାନ ହଉ ଚାଲ ଯାଉଛୁ ଆସୁ କଣ ହେଲା ବାଡି ବଡ଼ ତମେ ପିଇବନି ଆମେ ଆସୁଥିଲୁ ପଚାରିବାକୁ ତମର ଗୋଟେ ଇଣ୍ଟରଭ୍ୟୁ ନେଲୁ ଆଉ କଣ ମତେ ପଚାରୁଥିଲ ଇଏ କଣ ଇଏ ସବିଲା ଆର ଆର ହାତ କଣ ପରେ କାଇଁ ମନ୍ଦୁ କରିବ ପିଇଲୁ ଆଉ ମୁଁ କଣ କୋଚିଂ କରୁଛି ମୁଁ ବୁଝିପାରୁନି ତୋରାଣୀ କୋଉଠୁ ଆଣିବ ତୋରାଣୀ ତ ଆଙ୍କର ରଖୁଛନ୍ତି ଗାଈକି ଦେବାକୁ ଏଗୁଡ଼ା ଗାଈ ଛେଳି ଖାଉଛନ୍ତି ଏଇ ତୋରାଣୀକି ରାନ୍ଧିଦେଲେ ଗରମ କଲେ କ'ଣ ମଣିଷ ପିଇବେନି ହାଣ୍ଡିଆ ତ ବିକ୍ରି କରିବା କଥା ଆଉ କ'ଣ ହଁ ଏଇବା ପୁରା ହାଣ୍ଡିଆର ବାସ୍ନା ହେଇକି ଅଛି ଛୁଙ୍କ ମାରିଦେଲେ ହାଣ୍ଡିଆ ଧ ତାକୁ ନେଣା ଏଥିରେ କିଛି ନାହିଁ ଖାଲି ସେ ତୋରାଣୀ ନେଇକି ପଳେଇବା ତୋରାଣୀଟା ପ୍ରଥମେ ହାଣ୍ଡିଟି ବସାନ୍ତୁ ଦ୍ୱିତୀୟରେ ତେଲ ପକାନ୍ତୁ ଥୋପେ ତେଲ ଆବେ ତୁ ନକା ପକା ତୁ କ'ଣ ଜାଣିଛୁ କହନି ନକା ପକାଉଛୁ ନା ଆକାଶରୁ ବରଫ ପକାଉଛୁ ମୁଁ ଦେଖିଛି ଆମର ସେ ରୋଷେଇ ଆସିଥିଲା ବୁଲେଇକି ଛାଟିବ ଯେମିତି ମାନେ ଟେକା ଛାଡ଼ୁନି ଆମ ଗଛକୁ ରସୁଣ ଟିକେ ନାକୁରୁ ପକା ଆଉ ଟିକେ କାଲିକି ରଖିଦେ କାରଣ ଆମର ପଖାଳରେ ଖାଇବୁ ନା ନା ଶୁଣ ରସୁଣ ଛେଚେ ଆଣୁନୁ କେମିତି ଗୋଟା ପକେଇବୁ ଛେଚିବୁ ସେମିତି ଲଙ୍କା ଛେଚିକି ପକାନି ଗରମ ହେଇନି ଗୋଡ଼ ପୁରେଇଦେ ଆଉ ହାତ ଫାତ ପୁରେଇ ଘାଣ୍ଟୁନୁ ଆଇଲାଣି ଭୋଗର ଦେଖା ଦର୍ଶନ ନାହିଁ କାଙ୍ଗାଳକ ପିଟାପିଟି ବା ଚିନ୍ତା କର ଆମର କେତେ ଆମେ ଲକ୍ଷ୍ମୀମତିଆ ନାଇଁ ବାସ୍ନା ହବ ଆଉ ଛୁଙ୍କ କଲେ ବାସ୍ନା ହବ ମୁଁ ସେମିତି ଛୁଙ୍କଟା ଭିଡ଼ିଲି ଆଉ ହାଣ୍ଡିଆ ରନ୍ଧା ସରୁନି ଗ୍ରାହକ ଆସିକି ଭିଡ଼ ଜମେଇଲେଣି ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଛି ପୁରା ଦାମୀ ଗ୍ରାହକ ହାଣ୍ଡିଆ ବୋଧେ ସେଇ ପିଇଯିବ ଗରାକ ଆସିଗଲେ ସାର୍ ମୁଁ ଯୋଉ କହୁନଥିଲି ଯୋଉ ମଦ ରନ୍ଧିବା କଥା ହଁ ଏଇ ଦୁଇଟା ବା ଏଇ ନଟବଟ ଆଜ୍ଞା ନମସ୍କାର ଆମ ଗାଁଟା ସାରା ଲୋକଙ୍କୁ ସବୁ ମଦୁଆ କରିଦେଇ ସାରିଲେଣି ଏଠି କ'ଣ ହେଉଛି କ'ଣ ଚାଲିଛି ଏଠି ଆଜ୍ଞା ଏଠି ହାଣ୍ଡିଆ ରାନ୍ଧୁଛୁ ହାଣ୍ଡିଆ ରାନ୍ଧୁଛ ଆଜ୍ଞା ପରମିଶନ୍ ଆଣିଛ ପରମିଶନ୍
ତମେ କିଏ ମୋତେ ଜାଣିପାରୁନ? ମୁଁ ଅବକାରୀ ବିଭାଗ ଅଫିସର ବା। ହଁ ଅବକାରୀ ଗୋଟେ କ'ଣ ଅଛି ଆଉ କ'ଣ ଏତେ ବିଭାଗ? ମୋତେ ଜାଣିପାରୁନ, ମୁଁ ଭାରି କଡ଼ା ଅଫିସର। ଇଏ 4 ବର୍ଷ ପୂର୍ବରୁ ସୁଦଶା ବ୍ରତ ଆଉ ସିନ୍ଦୁର ବିକୁଥିଲା, ତା ମୁହଁ ଦେଖୁନୁ, ଲାଞ୍ଚ ଦେଇକି ଅଫିସର ହେଇଯାଇଛି। ହଁ ଇଏ କ'ଣ ଏମିତି କଥାବାର୍ତ୍ତା କରୁଛି? ତମେ ଆଇ କାର୍ଡ଼ କାହିଁ? ଇଏ ଆଇ କାର୍ଡ଼ ତମେ ଜାଣିପାରୁନ ନା କ'ଣ? ଇଏ ମୋ ଆଇ କାର୍ଡ଼। ଆଉ ତମେ ନାଗୁଥିବା ଗୁଟୁକା ବେପାରୀ ଭଳିଆ କ'ଣ ବେକାରେ ଖଇନି ଗୁଟୁକା ପାନ ସିଗାରେଟ୍ ପକେଇଛ? ଆଉ ମୁଁ ଏ ଶଳାକୁ ଦେଖିଛି, ସେ ପାନ ଦୋକାନରେ ଆଣିକି ପାନ ଜର୍ଦା ଦିଏ। ଆବେ ଡାକ୍ତରମାନେ ଯେମିତି ଷ୍ଟେଥୋ ପକାନ୍ତି, ଇଞ୍ଜିନିୟର ଯେମିତି ହେଲମେଟ୍ ଲଗାଏ, ପୋଲିସ ବାଲା ଯେମିତି ବର୍ଦ୍ଧି ପିନ୍ଧନ୍ତି, ସେମିତି ଇଏ ହେଉଛି ମୋ ଆଇ କାର୍ଡ଼। ଓ ହେ ଆଉ ଭଲ ଆଉ କ'ଣ ଯାଉ, ନୂଆ ପାଠ ପଢ଼େଇବ ତାହେଲେ ଯେଉଁ ସ୍କୁଲକୁ ମାଷ୍ଟର ଆସୁଛନ୍ତି ସେ ଚକଡ଼ି ହାର ପକେଇକି ଆସନ୍ତେ। ଆଉ ଯିଏ ଛୁଆ ଜନ୍ମ କରେ ଗାଁରେ ଯେଉଁ ବୁଢ଼ୀ ଧାଇ ସବୁ ଜନ୍ମ କରନ୍ତି, ସିଏ କ'ଣ ବେକାର ପକେଇ ବୁଲିବେ? ସେ ଛୁଆ ବେକାର ପକେଇ ବୁଲିବେ? ଭଲ ପାଠ ତମେ ମୁଁ ପଢ଼େଇବ ତାକୁ ଟିକେ ବୁଝେଇଦେଲ ଭଲେଇକିରି। ବୁଝେଇବି କ'ଣ? ଶୁଣନ୍ତୁ ଆଜ୍ଞା, ଇଏ ଆଜକୁ 3 ବର୍ଷ ହେଲାଣି ଇଏ ବେପାର କରୁଛନ୍ତି। 3 ବର୍ଷ? 3 ବର୍ଷ ହେଲାଣି ଆଜ୍ଞା, ଇଏ ମିଛ କଥାଟା କରୁଛି। 3 ଘଣ୍ଟା 3 ମିନିଟ୍ 3 ସେକେଣ୍ଡ ହବ ଆମେ ଏଣେ ହାଣ୍ଡି ବସେଇଲୁ, ଆଉ ଇଏ କ'ଣ ଏମିତି କଥାଟା କରୁଛି? ସାର୍ ଆପଣ ଏତେ ସବୁ କଥା ଜାଣିସାରିଲା ପରେ ଆପଣ ଠିଆ ହେଇଛନ୍ତି କେମିତି? କ'ଣ କ'ଣ କରିବା କହୁନ? ଏ ଶୀଘ୍ର ତାକୁ ବାନ୍ଧୁନାହାନ୍ତି। କ'ଣ ଆମକୁ ବାନ୍ଧିବେ? ଏ ଶଳା କ'ଣ ଘର ଭଙ୍ଗା କାମ କଲାଣି ଏଠି? ରହ ବାନ୍ଧିବା ଯେ, ଆଗେ ଟିକେ ଟେଷ୍ଟ କରିବା ଜିନିଷଟା କ'ଣ କେମିତି କ'ଣ ହେଇଛି ଟିକେ ଦେଖିଦେବା ଆଗେ। ଆଜ୍ଞା ଗୋଟେ ତଟକା ମାଲ ଦେଉଛି, ଦିଅନ୍ତୁ। କ'ଣ କ'ଣ କେଉଁ ଜିନିଷ ତିଆରି କରୁଛ ଟିକେ? ଜଷ୍ଟ ଥଣ୍ଡା ହେଇଛି, ଗୋଟେ ମାରନ୍ତୁ। ଆପଣ ଯିବେ ନା ମତେ ଦେବେ? ନାଇଁ ତୁ ଟିକେ ଟେଷ୍ଟ କରନି, ଦେଖିନି କ'ଣ କେମିତି କ'ଣ ହେଇଛି। ସାର୍ ଏଇଟା ବଢ଼ିଆ ଜିନିଷ, ଏମିତି କ'ଣ ହେଉଛି? ଛେଳି ଛୁଆ ଦିଟା ପେଟରେ ଅଛି, ଗର୍ଭବତୀ ଅଛି। ଦେଖନ୍ତୁ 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 ସେ କ'ଣ ସେ ଜିନିଷ? ସାର୍ ଅଳ୍ପ ଟିକେ ତୋରାଣି ଭଳିଆ ଲାଗୁଛି, ଛୁଙ୍କ ହେଇଛି ଏମିତି ତୋରାଣି, ଏ ତ ମଦ ନୁହେଁ, ଛୁଙ୍କ ହେଇଯିବା। ନୂଆ ପ୍ରକାର ମେଟେରିଆଲ ଆମେ ଗୋଟେ ଅଲଗା ପ୍ରକାର କରିବାକୁ ଚେଷ୍ଟା କଲୁ, ତାପରେ ନଡ଼ିଆ କୋରା ହେଇକି ଦିଆ ହେଇଯାଏ। ସାର୍ ଭଲ ଜିନିଷ କାର୍ଯ୍ୟ ଲୋକଟା, ମୋ ଟାଇମ୍ ନଷ୍ଟ କରୁଛି କାର୍ଯ୍ୟ ଲୋକଟା। ମୁଁ ତମ ପାଇଁ କିଣା ସଜାଡ଼ି ସେ କିଣାଟା ମୋ ଉପରକୁ ଓଲଟି ପଡ଼ା। ଆଉ ଛେଳି ତୋରାଣି ଆମେ ଛୁଙ୍କ କରିଦେଲୁ, ଛେଳି ଭଳିଆ ବୋବେଇବୁ ନା କ'ଣ ଗଣ୍ଡା ଭଳିଆ ବୋବେଇବୁ? ତ ସାଙ୍ଗମାନେ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ହଁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ।